କରି ବଞ୍ଚିବା ଯାହା ଯେ ସମିତି ଏକ ପ୍ରସଙ୍ଗକୁ ମନୋନୟନ କରାଯାଇଛି जो प्रसंग हुए तो आपण माने प्रोग्राम जगह पाइपे किंतु से आमे उक्त अंश को समस्ते पढ़ा मनोযোगी है जो मान पाखे ईश्वर का वाक्य अच्छी रोमियो पुस्तक 8 अध्याय हुए तो तार आम संपूर्ण भाव से अंश को आम अध्ययन करवा 33 पद को संपूर्ण भाव में पढ़ा ईश्वर मनोनीत लोक मान विरुद्ध किए अभियोग करिब ईश्वर तो से धार्मिक बोली मन गणना कर प्रभु पठित अंश प्रति आम समस्त को आशीर्वाद करंतु गोटे घोषापद गीत समस्ते गाइबा जीसु आसिले सदरु कोयारे मुक्त करिले सेवते पावरु जीसु आसिले सदरु कोयारे किसी प्रार्थना करिला समस्त निज चक्षु बंद करंतु झियो कौन ढेला ढेला नचो आखि बंद कर प्रिय प्रभु तुम्हें आमान को सुस्थिरता न देले प्रभु आम स्थिर हो पारिबो नाही तुमरो बसीभूत होपाई तुम्हें आमान को आयतन न कले ताहा होई पारिबो नाही प्रभु मंडलीर समस्त परिवार पुओ झियो युवा युवती की तुम्हारी पवित्र पाद तले समर्पण करुछु प्रभु ए दिन मान मध्य आमे जेपरि तुमर अधीनस्थ हबो बापा मानकर अधीनस्थ हबो वयोज्येष्ठ मानकर अधीनस्थ हबो मंडलीर कर्मकर्ता मानकर अधीनस्थ हबो सेही आशीर्वाद सेही हृदय सेही मन सेही चिंता प्रदान कर प्रभु समग्र जगत जदिओ प्रभु असारतार बसीभूत है प्रभु पापर बसीभूत है निज उपर को अभिशाप आणिला किंतु तुम अभिशाप मुक्त करने जगत मध्य को तुम्हें आसिल प्रभु पापर प्रायश्चित कार्य करने अपना को संपूर्ण भाव क्रूसरे 3टी कंटारे तुम्हें लंबमान हेल प्रभु अपनार सुंदर शरीर मध्य अनेक क्षत दाग सहित प्रभु संपूर्ण अपनार ततला रक्त को जगतवासी उद्धार पाई तुम्हें निगाड़ी देल प्रभु से धन्यवाद करुछु अभिशापर समस्त शक्ति को अपनार जीशु नाम खंडन करी तुम्हें आशीर्वाद नहीं आसिल से धन्यवाद करुछु किछि तुम पवित्र वाक्य आमे सुनिया पाई जाउछु प्रभु तुम्हें आमन को आशीर्वाद करी तुम्हें कृपा कर दिन कर्मण्य दासर सहित परमेश्वर हुआ प्रभु जीशु को नाम प्रार्थना करी आमेन प्रभु जो मानू मनोनीत करिसंती सेमान को विरुद्ध रे किए अभियोग करि पारिबो आज संपादक महाशय कहते केतेक पिला मानकर अभियोग कथा से आगे
କାହିଁକି ସେମାନେ ଦୋଷୀ ନା ନିର୍ଦୋଷୀ? ଦୋଷୀ। ଦୋଷୀ ବ୍ୟକ୍ତି ମାନଙ୍କ ଉପରେ ଅଭିଯୋଗ ଆସିଥାଏ ପ୍ରିୟ ବନ୍ଧୁଗଣ, କିନ୍ତୁ ପ୍ରଭୁଙ୍କର ମନୋନୀତ ଲୋକମାନଙ୍କର ଜୀବନରେ କେବେ କେହି ଅଭିଯୋଗ ଆଣିପାରିବେ ନାହିଁ। କାରଣ ଯଦିଓ ଈଶ୍ୱର ସେମାନଙ୍କୁ ଧାର୍ମିକ କରି କଣ କରିଛନ୍ତି? ଗଣନା କରିଛନ୍ତି। ଧାର୍ମିକ ଶବ୍ଦ ଆସୁଥିବାରୁ ଈଶ୍ୱରଙ୍କ ବାକ୍ୟରେ ଦୁଇ ପ୍ରକାର ପାପୀ ଅଛନ୍ତି। କାରଣ ସମଗ୍ର ଜଗତ ଯଦି ପାପରେ ପରିପୂର୍ଣ୍ଣ ହେଲା, କିନ୍ତୁ ସେଥିମଧ୍ୟରୁ ଦୁଇ ସ୍ତରର ପାପୀକୁ ଆମେ ବାଇବେଲରେ ପାଉଛୁ। ଗୋଟାଏ ପାପୀ ହେଲେ ଯେଉଁମାନେ କି ଖେଦଯୁକ୍ତ ଅନୁତପ୍ତ ହୃଦୟ ସହିତ କ୍ରନ୍ଦନର ସହିତ ନିଜର ପାପକୁ ସ୍ୱୀକାର କରି ପ୍ରଭୁଙ୍କ ନିକଟକୁ ଯାଆନ୍ତି, ଏମାନେ ହେଲେ ଖେଦଯୁକ୍ତ କ୍ରନ୍ଦନର ପାପୀ। ସେମାନେ ହେଲେ ଧାର୍ମିକ ଗଣିତ ହେଲେ। ଜ୍ୱଳନ୍ତ ପ୍ରମାଣ ଖେଦଯୁକ୍ତ କ୍ରନ୍ଦନର ସହିତ ଛାତିରେ ବାଡ଼ି ପିଟେଇ ମୁଁ ପାପୀ, ମତେ ଈଶ୍ୱର କଣ କର, ଦୟା କର। ସତରେ କଣ ହେଲା? ଧାର୍ମିକ ହେଇପାରିଲା ନା ନାହିଁ? ହଁ, କିନ୍ତୁ ସମସ୍ତ ପ୍ରକାର ଉତ୍ତମ କର୍ମ କରିଥିଲେ ମଧ୍ୟ, ଦାନ ଦେଇଛି, ଦଶମାଂଶ ଦେଇଛି, ଉପବାସ ରହିଛି, ସମସ୍ତ ପ୍ରକାର କାର୍ଯ୍ୟ କରି ଆସିଛି, କିନ୍ତୁ ମନେ ରଖୁ ପ୍ରାର୍ଥନା ସମୟରେ ଅନ୍ୟକୁ ଆଙ୍ଗୁଠି ଦେଖାଉଛି। କୋଉ ସମୟରେ? ପ୍ରାର୍ଥନା ସମୟରେ ଅଙ୍ଗୁଳିର ତର୍ଜନ ଗର୍ଜନ ସୃଷ୍ଟି କରୁଛି। ତେଣୁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଦେଖିଲେ ଏହି ଲୋକ ନାହିଁ, ଇଏ ଧାର୍ମିକ ଗଣିତ ହୋଇପାରିବ ନାହିଁ। ଯଦି ଦଶମାଂଶ ଦେଇଛି, ଉପବାସ ପ୍ରାର୍ଥନା କରିଛି, ଅନେକ ଉତ୍ତମ କାର୍ଯ୍ୟ କରିଛି, କିନ୍ତୁ ଉତ୍ତମତାର ସମସ୍ତ ଜୀବନ ବ୍ୟର୍ଥ ହେଇଗଲା, ତାହା ନିଷ୍ଫଳ ସଦୃଶ ହେଇଗଲା, ସକ୍ରିୟ ଅଂଶ ହେଇପାରିଲା ନାହିଁ, ଯାହା ଫଳରେ ସେ ଦୋଷୀ ନାମରେ କଣ ହେଲା? ସାବ୍ୟସ୍ତ ହେଲା। କିନ୍ତୁ ଈଶ୍ୱର ଯେଉଁମାନଙ୍କୁ ଧାର୍ମିକ ଗଣିତ କରନ୍ତି, ଯଦି ପରମେଶ୍ୱର ଜଗତ ମଧ୍ୟକୁ ଆସିଲେ ପ୍ରିୟ ବନ୍ଧୁଗଣ, ପ୍ରଭୁ ସେ ପ୍ରଥମରେ ଆପଣର ପ୍ରତିଜ୍ଞା ପ୍ରଦାନ କରିଛନ୍ତି। ଈଶ୍ୱର ନିଜର ପ୍ରତିଜ୍ଞା ଦେଇଛନ୍ତି। କଣ କରି ସେ ପ୍ରତିଜ୍ଞା ଦେଇଛନ୍ତି? ଜଗତବାସୀଙ୍କୁ ଧାର୍ମିକ କରିବି ବୋଲି ପ୍ରତିଜ୍ଞା ଦେଇଛନ୍ତି। ତାଙ୍କର ପ୍ରଥମ ପ୍ରତିଜ୍ଞା ବାକ୍ୟ ଆପଣମାନେ ବାଇବେଲରେ ଶୁଣନ୍ତୁ। ଯିଶାୟା ପୁସ୍ତକ 53 ଅଧ୍ୟାୟ ତାର 11 ପଦ କେହି ଜଣେ ପଢନ୍ତୁ। ସେ ଆପଣା ପ୍ରାଣ ବେଦନାର ଫଳ ଦେଖି ତୃପ୍ତ ହେବେ। ଆମର ଧାର୍ମିକ ଦାସ ଆପଣାର ଜ୍ଞାନ ଦ୍ୱାରା ଅନେକଙ୍କୁ ଧାର୍ମିକ କରିବେ ଓ ସେ ସେମାନଙ୍କର ଅପରାଧ ବହିବେ। ପ୍ରଭୁ ନିଜେ ପ୍ରତିଜ୍ଞା ଦେଇଛନ୍ତି। ପ୍ରିୟ ବନ୍ଧୁଗଣ, ଈଶ୍ୱରଙ୍କର ଏହି ପ୍ରତିଜ୍ଞା ବାକ୍ୟ ଆମର ଧାର୍ମିକ ଦାସ ଅନେକଙ୍କୁ ଧାର୍ମିକ ଗଣିତ କରିବା ପାଇଁ ସେ କଣ ହେଲେ? ସମସ୍ତ ପାପକୁ ସେ କଣ କଲେ? ନିଜେ ବହିବେ। ସମଗ୍ର ଜଗତବାସୀଙ୍କୁ ଧାର୍ମିକ କରିବା ପାଇଁ ପ୍ରଭୁ ସେ କଣ ହେଇଛନ୍ତି? ସମଗ୍ର ଜଗତର ପାପ ନିମନ୍ତେ ସେ କ୍ରୁଶରେ କ୍ରୁଶାର୍ପିତ ଅଛନ୍ତି। ତେଣୁ ପରମେଶ୍ୱର ନିଜର ପ୍ରତିଜ୍ଞା ବାକ୍ୟ ପ୍ରଦାନ କରିଛନ୍ତି। କାରଣ ପ୍ରଭୁ ବେଳେ ବେଳେ ପ୍ରତିଜ୍ଞା ପ୍ରଦାନ କରନ୍ତି ସତ କଥା, କିନ୍ତୁ ପ୍ରତିଜ୍ଞା ମଧ୍ୟରେ ଯିଏ ଯଦି ରହିବ ନାହିଁ, ଈଶ୍ୱର ତାକୁ ପରିବର୍ତ୍ତନ କରନ୍ତି। କଣ କରନ୍ତି? ପରିବର୍ତ୍ତନ କରନ୍ତି। କେଉଁ କେଉଁ କାର୍ଯ୍ୟକୁ ଈଶ୍ୱର ସେ ପରିବର୍ତ୍ତନ ମଧ୍ୟ କରନ୍ତି। ପ୍ରିୟ ବନ୍ଧୁଗଣ, ବାଇବେଲରେ ଆମେ ଜ୍ୱଳନ୍ତ ପ୍ରମାଣ ଗୁଡାକ ପାଇଛୁ। ଯାହାକୁ ପ୍ରଭୁ ମରିବ ବୋଲି କୁହାଗଲା, ଭାବବାଦୀ ମାନଙ୍କ ଦ୍ୱାରା ନିର୍ଦ୍ଦେଶ ଦିଆଗଲା, ତୁମେ ଆଉ ବଞ୍ଚିବ ନାହିଁ, ମାତ୍ର ତୁମେ କଣ ହବ? ମରିବ। କିନ୍ତୁ ସେଇ ପ୍ରଭୁ ପୁନର୍ବାର କହିଲେ, ତୁମେ ଆଉ ମରିବ ନାହିଁ, 15 ବର୍ଷ କଣ ହବ? ବଞ୍ଚିବ। କାହିଁକି ପ୍ରଭୁ ଯାହା କହିଥିଲେ ତାହା ନ କରି
कौन पाई 15 वर्ष आयुष प्रदान करे कारण से देखले हिजक्षर क्रंदन एवं हिजक्षर लोतक सब कथा प्रभु सुनिले लोतक देखिले तेणु ताकू 15 वर्ष आयुष कौन करे वृद्धि करे जो लोक मरिबार थिला किंतु 15 वर्ष कौन ही गला बंची गला तेणु परमेश्वर से प्रतिज्ञा प्रथम देले धार्मिक करिबा पई तांको लोकमानकर जीवन रे कारण से धार्मिक करिबा पई समस्त पाप को निजे से कौन करछंदी बहिछंदी द्वितीय शब्दटी को मैं प्रमाण को कहबी धार्मिक गणना करिबा पई या जे एक ईश्वरकर महान कार्य अटे कहार कार्य ईश्वर कार्य प्रथम कथा कौन करी धार्मिक करिबा ईश्वर कौन देछथि प्रतिज्ञा प्रदान करछथि द्वितीय कथाटी आपण माने सुनंतु प्रिय बंधुगण परमेश्वर एहा इच्छा ता होची ईश्वरकर कार्य शयतानर कार्य नुह ता होची ईश्वरकर कार्य जदि जिसाय पुस्तक 50 पर्व 8 पद परंतु एवं सुनंतु धार्मिक करते से निकटवर्ती के मो संगरे विरोध करिब आस आम्भे माने एकत्र ठिया हेउ मोहर विपक्ष के से मोहर निकट को आसु के मोर विपक्ष से मोर निकट को आसु जति ईश्वर समान को कौन करछंती धार्मिक करी गणना करछंती प्रिय बंधुगण प्रभु धर्म जीवन यापन काटिबा पई प्रभु सेई लोकमान का आह्वान करिछंती मनोनीत करिछंती तेनु किए मोर विरुद्ध रे के ठिया हबो किए मते अभियोग करि पारिबो किए मते दोषी बोली साब्यस्त करिबो जेतु ईश्वर जमान को निर्दोष करी गणना करिछंती से माने धार्मिक नाम रे कोनैछंती नामित होइछंती प्रिय मोर बापा मां भाई भणी माने पुओ झियो माने युवा युवती माने वर्तमान दिन काल समय परिस्थिति मंद मंद जगत रे वास करुवा अवस्था समय केउ भली ज्ञान रो परिचय हमें देबा कथा केउ भली बुद्धि रो कार्य हमें करिबा कथा जदि हमें करि पारुनो मन रखंतु मंडली रो कंटक परि हेबा मंडली रो फांद हेबा ताहा द्वारा मंडली अपमानित हवा सहित दुख कष्ट जंत्रणा भोग करिवो या स्पष्ट भाबे आपण माने मन रखंतु तेणु प्रिय मोर बापा मां भाई भणी माने आपण मान को मते यहा मोर परामर्श या मोर अनुरोध ईश्वर को उत्तम कार्य करबा पय आपण माने मनोयोगी होंतो निज पिला मान को सावधान करंतो निज पिला मान को परामर्श दियंतो निज पिला को शासन करंतो बाड़ी रे मारंतो मोरे भविष्य जीवन कौन हबो मंद हबो भविष्य जीवन मंद हबो आउ सेमाने उत्तमता जीवन यापन काटी पारिबे नाही सेमाने भलो जीवन यापन काटी पारिबे नाही कारण सेमान को जीवन रे कोनसी धर्मर परिचय उत्तमर परिचय धार्मिकतार जीवन सेमान को मध्य परवर्ती जीवन रे देखा जाई पारिबो नाही जेतो सेमाने विनष्ट हेबे सेना आउ सजड़ा जाई पारिबे नाही सुजोग थाउ थाउ समय थाउ थाउ बेल थाउ थाउ प्रभु कहिले जाके जहन लिखित सुसमाचार 9 अध्याय 4 पदरे दिन थाउ थाउ मोहर प्रेरणकर्तांकर कर्म करिवार समय एही जे समय केही कर्म करि पारे नाही ए प्रकार कोन आसुची रात्रि जो महान रात्रि आसुची सेही रात्रि समस्तंक पई अछि से रात्रि रो समय समस्तंक पई अछि गतकाली मैं आपमान को कहउथली आकस्मिक हबरे आज फोन रे पुनर्बार मो सुनुथली जे सेही युवक डिसेंबर 25 तारिख रे अनेक निज साथी भाई मान को कहिछि भाई माने सुनो तुम जीवन परि मो जीवन नाही तुम शरीर परि मो शरीर नाही तुमर शरीर स्वास्थ्य परि मोर शरीर स्वास्थ्य नाही कारण भल नाही हुए तो मो मरी जाई पारे मो बापा मां को कहिबो नाही प्रिय बंधुगण बड़ दिनर समस्त पर्व समाप्त हला पिलाटा जाई जेल रे बारियाडे बसी कांदुची बापा मां पचारले काई की को कांदुछु कोन हला तोते को बापा मते कोन हला काई की कांदुछु
କିନ୍ତୁ ପିଲାଟା ଲୁଚେଇ ଦେଲା, କହିଲା ନା ବାପା କିଛି ନାହିଁ, ବାପା କିଛି ନାହିଁ। କିନ୍ତୁ ମନେ ରଖନ୍ତୁ ରାତି 10ଟାରେ ସେ ପିଲା ଜଗତ ଛାଡ଼ି କଣ ହେଇଯାଉଛି, ଚାଲି ଯାଉଛି। କେତେ ବଡ଼ ଦୁଃଖଦାୟକ ବିଷୟ। ତେଣୁ ମନେ ରଖନ୍ତୁ ପ୍ରିୟ ବନ୍ଧୁଗଣ, ଏ ପ୍ରକାର ସମୟ ଆସୁଛି, ମନ୍ଦ ସମୟ, ଦୁର୍ଦିନ ସମୟ, ମୃତ୍ୟୁ ଏବଂ ଘନେଇ ଆସୁଛି। କାହିଁକି? ପ୍ରଭୁ କାହାରି ଦିନ ସମୟକୁ ବଢେଇ ପାରନ୍ତି, ଆଉ କଣ କରିଦେଇ ପାରିବେ? କମେ ବି ଦେଇ ପାରନ୍ତି। ଜଗତରେ ଆଉ ସ୍ଥାନ ମିଳିବ ନାହିଁ, ଜଗତରେ ରହିବା ପାଇଁ ପ୍ରଭୁ ସୁଯୋଗ ଦିଅନ୍ତି ନାହିଁ। କାରଣ ସେ ଏହା ପ୍ରତିଜ୍ଞା ଦେଇଛନ୍ତି, ମୁଁ ତ ଜଗତକୁ ଧାର୍ମିକ କରିବା ପାଇଁ ଆସିଛି, ତମେ କାହିଁକି ତାକୁ ଗ୍ରହଣ କରୁନାହ? ନମ୍ବର ତୃତୀୟ କଥା ମୁଁ ଆପଣମାନଙ୍କୁ କହିବି ପ୍ରିୟ ବନ୍ଧୁଗଣ, ଅନେକ ଆଜି ଦିନ ସମୟ କାଳ ଅବସ୍ଥା ସମୟରେ ଏ ପର୍ଯ୍ୟନ୍ତ ପ୍ରଭୁଙ୍କୁ ବିଶ୍ୱାସ କରି ନାହାନ୍ତି। ବିଶ୍ୱାସର ହୃଦୟ ସେମାନଙ୍କ ମଧ୍ୟରେ ନାହିଁ। ପ୍ରାର୍ଥନା ତ ନାହିଁ, ବିଶ୍ୱାସ ଆସିବ କୁଆଡୁ? ଈଶ୍ୱରଙ୍କର ବାକ୍ୟ ତ ଶୁଣୁନାହାନ୍ତି, ବିଶ୍ୱାସ ଆସିବ କୁଆଡୁ? ତେଣୁ ପ୍ରିୟ ବନ୍ଧୁଗଣ, ବିଶ୍ୱାସ ନଥିଲେ କେବେ ସେମାନେ ଧାର୍ମିକ ଗଣିତ ହୋଇପାରିବେ ନାହିଁ। ରୋମିଓ ପୁସ୍ତକ 8 ପର୍ବର 30 ପଦ, 3 ପର୍ବର 30 ପଦ ପଢନ୍ତୁ। ରୋମିଓ 3 ପର୍ବର 30 ପଦ। କାରଣ ଈଶ୍ୱର ତ ଏକ, ଆଉ ସେ ବିଶ୍ୱାସ ହେତୁ ସୁନ୍ନତିକୁ ଓ ବିଶ୍ୱାସ ଦ୍ୱାରା ଅସୁନ୍ନତିକୁ ଧାର୍ମିକ ଗଣିବେ। ପ୍ରିୟ ବନ୍ଧୁଗଣ, ସୁନ୍ନତିକୁ, ଦ୍ୱିତୀୟ ବିଷୟ ଅସୁନ୍ନତ ଲୋକମାନଙ୍କୁ ମଧ୍ୟ କଣ କରିବେ? ଧାର୍ମିକ ଗଣିତ କରିପାରିବେ। କଣ ଥିଲେ? ବିଶ୍ୱାସ ଥିଲେ। ଯଦି ବିଶ୍ୱାସ ଅଛି, ଅସୁନ୍ନତ ଲୋକ ହଉ, ଅପବିତ୍ର ଲୋକ ହଉ, ଅଶୁଚି ଲୋକ ହଉ, ଜଘନ୍ୟ ପାପରେ ପରିପୂର୍ଣ୍ଣ ଲୋକ ହଉ, ତଥାପି ପ୍ରଭୁ ତାକୁ ଧାର୍ମିକ ଗଣିତ କରିବା ପାଇଁ ଆପଣାର ଈଶ୍ୱରଙ୍କର ପବିତ୍ର ବାକ୍ୟରେ ସେ ପ୍ରକାଶ କରିଛନ୍ତି ଯେ ଯୋଉମାନେ ଆଜି ବିଶ୍ୱାସ କରିବେ ମୋତେ, ଯାହାର ଜୀବନରେ ପର୍ଯ୍ୟନ୍ତ ବିଶ୍ୱାସର ହୃଦୟ ନାହିଁ, ଯେ ପର୍ଯ୍ୟନ୍ତ ଈଶ୍ୱରଙ୍କର ବାକ୍ୟକୁ ଶୁଣି ପାରୁନାହିଁ, ଗ୍ରହଣ କରିପାରୁନାହିଁ, ପାଳନ କରିପାରୁନାହିଁ, କି ପ୍ରକାର ତା ଜୀବନରେ ବିଶ୍ୱାସ ଆସିବ? ଆଜି କାହାର କେତେ ମତବାଦ। ସେଦିନ ଆମେ କେତେ ପାଳକ ମାନେ ଗୋଟେ ଗାଡିରେ ଯାଉଥିଲୁ, ସେଠି ଗୋଟେ ଚର୍ଚ୍ଚା ହେଲା। ଜଣେ ପ୍ରଭୁଙ୍କ ଦାସ ସେ ପ୍ରଚାର କରିଦେଇଛନ୍ତି ଗୋଟେ ଜାଗାରେ ଯେ କାହିଁକି ତୁମେ ଏକ୍ସମାସ ପାଳନ କରୁଛ? ସେ ଜାଗାରେ ଅନେକ ଚର୍ଚ୍ଚା ହେଲା। ମତେ ଭାରି ଟିକେ ଦୁଃଖ ଲାଗିଲା। ମୁଁ କହିଲି, ବାବୁ ଯଦି ତମେ ଶୁଣିଲ ସେଇଠି କାହିଁକି କହିଲ ନାହିଁ? ଯାଞ୍ଚ କରନି କାହିଁକି ତାକୁ? ଯିଏ କଥା ପ୍ରଚାର କଲା ତାକୁ କାହିଁକି ମୁଖରେ ଯାଞ୍ଚ କର ନାହିଁ? ଯେତେ ବଡ ଲୋକ ହଉନା କାହିଁକି? କାରଣ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଜନ୍ମ ନେଇଛନ୍ତି ବୋଲି ଆମେ ହୃଦୟରେ କଣ କରିଛୁ? ବିଶ୍ୱାସ କରିଛୁ। ତେଣୁ ଯୀଶୁ କହିଲେ, ତୁମେ ଦେଖିକି ମତେ ବିଶ୍ୱାସ କରୁଛ, ମାତ୍ର ମତେ ନ ଦେଖି ବିଶ୍ୱାସ କରିବା ଲୋକମାନେ କଣ କରିଛନ୍ତି? ଅଛନ୍ତି। ଯୋଉମାନେ ବାସ୍ତବରେ ପ୍ରଭୁଙ୍କ ବାକ୍ୟକୁ ଶୁଣିକି ବିଶ୍ୱାସ କରି ଚାଲିଛନ୍ତି, ଯୋଉମାନଙ୍କ ହୃଦୟରେ ଅବିଶ୍ୱାସର କୌଣସି କାରଣ ନାହିଁ, ସେମାନେ ଭାବିଛନ୍ତି ପ୍ରଭୁ ଯୀଶୁ ମୋ ପାଇଁ ଜନ୍ମ ନେଇଛନ୍ତି, ମୋ ପାଇଁ ମରିଛନ୍ତି, ମୋ ପାଇଁ କବରକୁ ଗଲେ, ମୋ ପାଇଁ ପୁନରୁତ୍ଥିତ ହେଲେ, ମୋ ପାଇଁ ସ୍ୱର୍ଗାରୋହଣ କଲେ, ପୁନର୍ବାର ସେମାନେ ବିଶ୍ୱାସ କରୁଛନ୍ତି ଦିନେ ପ୍ରଭୁ କଣ କରିବେ? ଆସିବେ। এই কথা ସେମାନଙ୍କ ମଧ୍ୟରେ ରହିଛି ପ୍ରିୟ ବନ୍ଧୁଗଣ। ତେଣୁ ବିଶ୍ୱାସ ଯୋଉମାନେ କରନ୍ତି, ସୁନ୍ନତି ହେଉ କିମ୍ବା ଅସୁନ୍ନତ ଲୋକ ହଉ, ସେ ଧାର୍ମିକ ଗଣିତ କଣ କରିପାରିବ? ହେଇପାରିବ। ନମ୍ବର 4 ବିଷୟ ମୁଁ ଆପଣମାନଙ୍କୁ କହିବି। ଅନୁଗ୍ରହ ଦ୍ୱାରା। କି ଦ୍ୱାରା? ଅନୁଗ୍ରହ। ନମ୍ବର 4 ବିଷୟ ହେଉଛି ଅନୁଗ୍ରହ ଦ୍ୱାରା। ଅନୁଗ୍ରହ ପ୍ରିୟ ବନ୍ଧୁଗଣ ଏ ପ୍ରକାର ଏକ ବିଷୟ ଯାହା ଆମେ ପାଇବା ପାଇଁ କଣ ନଥିଲୁ? ଯୋଗ୍ୟ ନଥିଲୁ, ଯୋଗ୍ୟ ବିବେଚିତ ନଥିଲୁ, ଯାହା ପାଇବା ପାଇଁ ଯୋଗ୍ୟ ନଥିଲୁ, ତାହା ହଉଛି ଅନୁଗ୍ରହ। ତେଣୁ ଅନୁଗ୍ରହରେ ଆମେ ଧାର୍ମିକ ହୋଇପାରିବା। ହାଲେଲୁୟା। ଅନୁଗ୍ରହରେ ଧାର୍ମିକ ହୋଇପାରିବା। ଯଦି ରୋମିଓ ପୁସ୍ତକ 3 ଅଧ୍ୟାୟ ତାର 24 ପଦକୁ ଆପଣମାନେ ପଢନ୍ତୁ, ଅନୁଗ୍ରହ ଦ୍ୱାରା ଧାର୍ମିକ ଗଣିତ ହୋଇପାରିବ। ପୁଣି ସେମାନେ ବିନା ମୂଲ୍ୟରେ
ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ତଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ପ୍ରଭୁ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି ଅନୁଗ୍ରହ ଦ୍ୱାରା ସେମାନେ ଧାର୍ମିକ ଗଣିତ ହୋଇପାରିବେ। ଆଉ ଏକ ଆମର ଭରସା ଅଛି ପ୍ରଭୁ ତୁମର ଅନୁଗ୍ରହ ଆମ ପାଇଁ ପ୍ରଚୁର ଅଛି, ତୁମର ଦୟା ଆମ ପାଇଁ ପ୍ରଚୁର ଅଛି, ତେଣୁ ଆମେ ଧାର୍ମିକ ହୋଇପାରିବୁ। ଆମର ପାପକୁ ତୁମେ କ୍ଷମା କରିବ, ଆମର ପାପ ପାଇଁ ତୁମେ ପ୍ରାୟଶ୍ଚିତ କରିଛ ଏବଂ ତୁମେ ଆମର ପାପ ପାଇଁ ପ୍ରତିଜ୍ଞା ଦେଇଛ ବର୍ତ୍ତମାନଙ୍କୁ ଧାର୍ମିକ ଗଣିତ କରିବା ପାଇଁ। ତେଣୁ ସତରେ ପ୍ରିୟ ବନ୍ଧୁଗଣ ପ୍ରଭୁ ଯୀଶୁ ତାଙ୍କ ବାକ୍ୟ ଦ୍ୱାରା ଏହା ପ୍ରକାଶ କରାଯାଏ ଯଦି ଆମେ ଧାର୍ମିକ ଗଣିତ ହୋଇପାରିବା କେବଳ ନିଜର ଧର୍ମ କର୍ମ ପୁଣ୍ୟତା ଦ୍ୱାରା ନୁହେଁ, ନିଜର କୌଣସି ଭକ୍ତି ସମାଦର ଦ୍ୱାରା ତାହା ଦ୍ୱାରା ଧାର୍ମିକ ହୋଇପାରିବା ନାହିଁ, ସେବା କାର୍ଯ୍ୟ କରୁଛୁ ବୋଲି ଧାର୍ମିକ ହୋଇପାରିବା ନାହିଁ। ଯଦି ଆମେ ଧାର୍ମିକ ହବା କେବଳ ତାଙ୍କ ଅନୁଗ୍ରହ ହେଲେ ହିଁ କଣ ହବା ଧାର୍ମିକ। ଈଶ୍ୱରଙ୍କର ବିନା ଅନୁଗ୍ରହରେ କେହି ଧାର୍ମିକ ଗଣିତ ହୋଇପାରିବେ ନାହିଁ ପ୍ରିୟ ବନ୍ଧୁଗଣ। କାରଣ ସତରେ ପ୍ରିୟ ବନ୍ଧୁଗଣ ଯୋଉ ନାମ ଦେଇ ଜଗତକୁ ସେ ଆସିଲେ ଆକାଶ ମଣ୍ଡଳ ତଳେ ତାଙ୍କର ଆଉ କୌଣସି ନାମ ଦିଆଯାଇ ନାଇଥିଲା, ସେଇ ନାମ ହେଲା କି ନାମ? ଯୀଶୁ ନାମ। ମୁକ୍ତ ଆକାଶ ତଳେ ଜଗତରେ ଯେତେ ସମସ୍ତ ନାମ ଅଛି କିନ୍ତୁ ସବୁଠାରୁ ମହାନ ନାମ ଥିଲା ଯୀଶୁ ନାମ। ଯଦି ଯୀଶୁ ନାମକୁ ଆମେ ବାଇବେଲରେ ପାଇପାରୁଛୁ ଯେ କି ପରିତ୍ରାଣ କର୍ତ୍ତା, ଯାହାକୁ ମୁକ୍ତିର କର୍ତ୍ତା ଉଦ୍ଧାର କର୍ତ୍ତା ବୋଲି ଆମେ କହିପାରିବା, କିନ୍ତୁ ଗୀତରେ ଗାଉଛୁ ଯୀଶୁ ଖ୍ରୀଷ୍ଟ, ଯୀଶୁ ଖ୍ରୀଷ୍ଟ। ଖ୍ରୀଷ୍ଟ ଚାରି ଗୋଟି ଅକ୍ଷରରେ ଜଗତର ସମସ୍ତ ବିଷୟକୁ ସ୍ୱର୍ଗର ସମସ୍ତ ବିଭବକୁ ସମ୍ପତ୍ତିକୁ ସେ କଣ କରୁଛନ୍ତି? ବହିକି ରଖିଛନ୍ତି। ଦୁଇ ଦୁଇ କରି ଚାରୋଟି ଅକ୍ଷର ବାନ୍ଧି ରଖିଅଛ ସରଗ ସମ୍ଭାର ଆର କାଠେ ଛନ୍ଦା ସେହି ନାମ ତୋର ଜାଣୁ କାହିଁକି ଲୁହଇ ଆସର। ସତରେ এই প্রকার নামକୁ ଯିଏ ଆଜି ପାଶୋରି ଯାଉଛି, এই ପ୍ରକାର ନାମକୁ ଯିଏ ଆଜି ଭୁଲି ଯାଉଛି, ଧିକ ଖ୍ରୀଷ୍ଟିଆନ, ସେ ଖ୍ରୀଷ୍ଟିଆନ ଧିକ ତାର ଜୀବନ। ଯେହେତୁ ବାଇବେଲ କହେ ଧିକ ଆମମାନଙ୍କର ଜୀବନ ଆମ ମସ୍ତକର ମୁକୁଟ ଖସି ପଡିଲା, ମସ୍ତକର ମୁକୁଟ ଖସି ପଡିଛି ପ୍ରିୟ ବନ୍ଧୁଗଣ। ମୁକୁଟ ନାହିଁ, ମୁକୁଟ ନଥାଇ ଖାଲି ମୁଣ୍ଡରେ ବୁଲି ମୁଁ ରାଜା ବୋଲି କହିଲେ କେ ବିଶ୍ୱାସ କରିବେ ନାହିଁ। ଖାଲି ମୁଣ୍ଡରେ ବୁଲି ମୁଁ ରାଣୀ ବୋଲି କହିଲେ କେ ବିଶ୍ୱାସ କରିବେ ନାହିଁ। କାହାକୁ ରାଜା ବୋଲି କୁହାଯାଇ ପାରିବ, କାହାକୁ ମହାନ ବ୍ୟକ୍ତି ବୋଲି କୁହାଯାଇ ପାରିବ? ତାର ମସ୍ତକରେ ଯୋଉ ମୁକୁଟ ଦିଆଯାଇଛି, ପ୍ରଭୁ ଯେଉଁ ମୁକୁଟ ପିନ୍ଧେଇଛନ୍ତି ସେଇ ମୁକୁଟ ଯଦି ଖସି ପଡିବ ତାହେଲେ ଠିକ ତାର ଜୀବନ। ଯେହେତୁ ସେ ଆପଣା ଅନୁଗ୍ରହରୁ କଣ ହେଇଛି? ପତନ ହେଇଯାଉଛି, ପତିତ ଅବସ୍ଥା ମଧ୍ୟରେ ସେ ଚାଲି ଯାଉଛି। ତେଣୁ ପ୍ରଭୁ କହିଲେ ଖ୍ରୀଷ୍ଟ ନାମ, କି ନାମ? ଖ୍ରୀଷ୍ଟଙ୍କ ନାମରେ ଯାହାକୁ ଅଭିଷେକ କରାଯାଇଛି, ନିଜେ ପରମେଶ୍ୱର ପୁତ୍ର ଯୀଶୁ ଖ୍ରୀଷ୍ଟକୁ ସେ ଅଭିଷେକ କଲେ। ଆଉ ତାଙ୍କ ଅଭିଷେକ କରିବାର ଅର୍ଥ ହଉଛି ବାବୁ ଆମେ ତତେ ଏ ମଣ୍ଡଳୀ ପାଇଁ ଅଭିଷେକ କରୁଛୁ। କଣ ପାଇଁ ଅଭିଷେକ କରୁଛୁ? ଏ ମଣ୍ଡଳୀ ପାଇଁ ଅଭିଷେକ କରୁଛୁ, ଅନ୍ୟ କୌଣସି ମଣ୍ଡଳୀ ପାଇଁ ନାହିଁ। এই ମଣ୍ଡଳୀ ପାଇଁ ତତେ ଅଭିଷେକ କରାଯାଉଛି। ଏହି ଆତ୍ମା ମାନଙ୍କର ବିକାଶ ତତେ ଦେବାକୁ ପଡିବ, এই ପ୍ରାଣ ମାନଙ୍କର ଦାୟିତ୍ୱ ତତେ ଦେବାକୁ ପଡିବ। ଲଘୁ ଜ୍ଞାନ କରିବ ନାହିଁ, ହେ ଜ୍ଞାନ କରିବ ନାହିଁ, ଗର୍ବ କରିବ ନାହିଁ, ଅଭିମାନ କରିବ ନାହିଁ। ସେଥିପାଇଁ ଆମେ ତତେ କଣ କରୁଛୁ? ଅଭିଷେକ କରୁଛୁ। ସତରେ ପ୍ରିୟ ବନ୍ଧୁଗଣ ପ୍ରଭୁ ଯୋଉମାନଙ୍କୁ ଆପଣର ପବିତ୍ର ଆତ୍ମା ଦେଲେ ସେ ଅଭିଷେକର ସହିତ କହିଲେ ତୁମେମାନେ ଈଶ୍ୱରଙ୍କର ଲୋକ ବୋଲି
आमे तुमको आत्मा दे कौन करछु अभिशाप अभिषिक्त आमे तुमको कौन करछु तेणु सतरे ख्रीष्ट नामरे तार तो अभिषिक्त नामरे प्रिय बंधुगण जदि प्रथम कोरिन्थीय पुस्तक 6 पर्वर 11 पदे आपण देखिबे अभिषिक्त ख्रीष्ट अर्थ अभिषिक्त अभिषिक्त नामरे आमे तुमको कौन करिवो धार्मिक करिवो पढनु आउ तुमମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମ୍ଭେମାନେ ଧୌତ ହୋଇଅଛ ପବିତ୍ରୀକୃତ ହୋଇଅଛ ଓ ଧାର୍ମିକ ବୋଲି ଗଣିତ ହୋଇଅଛ प्रिय बंधुगण तमे धार्मिक बोली कौन हेछ गणित हेछ तेणु ख्रीष्टଙ୍କ नामरे आमे तुमको कौन करिछु धार्मिक बोली कौन करिछु गणना करिछु सतरे आम जीवन रे आमे এই কথা বুঝিবা वास्तव भाव रे प्रभु जीशु जतले क्रूस ऊपर को गले आपनार रक्त ढाली देले कौन ढाली देले रक्त ढाली देले आमे गीत गाउछु झुलिलो मो पई क्रूस रे आहे मोरो जीशु सुंदर आउ झरी गला झर झर केते तपत रुधिर प्रभु जते क्रूस ऊपर को गले प्रिय बंधुगण तांकर रक्त ढालिबा मात्रे जाकी ख्रीष्टଙ୍କ रक्त द्वारा मनुष्य धार्मिक गणित होई पारिबो का रक्त द्वारा कोनसी मेष रक्त नुह कोनसी बलद रक्त नुह कोनसी छागर रक्त नुह किंतु ख्रीष्टଙ୍କ रक्त रे कहार रक्त रे रोमियो पुस्तक 5 अध्याय 9 पद टिके पढो रोमियो 5 रो 9 अतएव ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ବି ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ତାଙ୍କର ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବା ଦ୍ୱାରା ଈଶ୍ୱରଙ୍କର କ୍ରୋଧରୁ କଣ ପାଇବା ରକ୍ଷା ପାଇବା ସତରେ ଈଶ୍ୱରଙ୍କର କ୍ରୋଧର ଦିନ ଆସୁଛି ଭୟଙ୍କର ଦିନ ଆସୁଛି ପ୍ରିୟ ବନ୍ଧୁଗଣ तांको क्रोधर आमे जल्दी रक्षा पाई परिबा सेतपई तांकर रक्तर नदी निकट आमे जाओ प्रभु को कहबा प्रभु तुमर रक्त रे मोर अपराध को तुमे कोन कर दियो धोई दियो मोर अपराध को परिमार्जित करो मो काहारी सहित कलह करिबी नाही मो काहारी सहित विवाद करिबी नाही मो काहारी सहित द्वंद्व सृष्टि करिबी नाही प्रभु तुमर रक्त मो पई देइछो मोर पाप को कौन करिया पाई क्षमा करिया पाई एवं तुमर क्रोधरु मो कौन पाइबी रक्षा पाइबी तुमर क्रोधरु मो संपूर्ण भाबरे कौन को पाइबी उद्धार पाइबी मो सुरक्षा पाइबी केतरा कथा कहलेनी के लिखिछंती कि नंबर 1 कौन कहली ईश्वर कौन देती नंबर 2 ईश्वर कर कौन अटे कार्य अटे नंबर 3 विश्वास द्वारा नंबर 3 कौन विश्वास नंबर 4 अनुग्रह द्वारा नंबर 5 ख्रीष्टों का नाम द्वारा नंबर 6 ख्रीष्टों का कौन द्वारा रक्त द्वारा एबे नंबर 7 कथा मु आपमान को कहिबी प्रिय बंधुगण ख्रीष्टों का पुनरुत्थान द्वारा ख्रीष्टଙ୍କର पुनरुत्थान द्वारा रोमियो पुस्तक 4 पर्व 25 पद आपण माने पढंतु किभଳି भाबरे पुनरुत्थान द्वारा आमे धार्मिक गणित होई परिबा ସେହି ଯୀଶୁ ଆମ୍ଭମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଲେ ପୁଣି ଆମ୍ଭେମାନେ ଧାର୍ମିକ ଗଣିତ ହେବା ନିମନ୍ତେ ଉତ୍ଥାପିତ ହେଲେ प्रिय बंधुगण प्रभु उत्थापित हेले तार तो प्रभु पुनरुत्थान हेले प्रभुଙ୍କର पुनरुत्थान द्वारा आजिर जगतवासी से माने कोनले धार्मिक गणित होई पारिले प्रभुଙ୍କର पुनरुत्थान द्वारा कोनले धार्मिक गणित से माने होई पारि छंती तेणु प्रभुଙ୍କର पुनरुत्थान रे जो माने विश्वास करिले एई प्रकार साधुकी माने थिले जो माने प्रभु यीशुଙ୍କର पुनरुत्थान को विश्वास करंती नाही कारण से दिन आपण माने बाइबल पाइथिबे रोमियो सरकार बड़ बड़ फारूसी नेता माने गले पिलातम को संगे कहिले
ପିଲାତ ମହାଶୟ ଶୁଣନ୍ତୁ, ସେହି ପ୍ରବଞ୍ଚକ ବଞ୍ଚିଥିଲା ବେଳେ କହିଛି ଆମକୁ, ମୁଁ 3 ଦିନ ପରେ କଣ ହେବି, ଉଠିବି, କାଳେ ତାଙ୍କ ଶିଷ୍ୟମାନେ ଆସିବେ, ରାତିରେ ଚୋରି କରି ନେଇଯିବେ, କହିବେ ସେ କଣ ହେଇଛନ୍ତି, ଉଠିଛନ୍ତି ବୋଲି କହିବେ। ତେଣୁ ପ୍ରଥମ ପ୍ରବଞ୍ଚନା ଠାରୁ ଶେଷ ପ୍ରବଞ୍ଚନା ଅଧିକ କଣ ହବ, ଭୟଙ୍କର ହବ। ତେଣୁ ଆପଣ ତାକୁ ସୁରକ୍ଷା ଦିଅନ୍ତୁ। ପିଲାତ କହିଲେ ତୁମର ତ ପ୍ରହରୀ ଦଳ ମାନେ ଅଛନ୍ତି, ପ୍ରହରୀ ଦଳ ଲୋକମାନଙ୍କୁ ଯୋଗେଇକିରି କଣ କର, ଗାର୍ଡ କର, ଆଉ ସେ ସମାଧି କି ସୁରକ୍ଷା ଦିଅ। କିନ୍ତୁ କଣ ହେଲା, କଣ ହେଲା, ଭାଙ୍ଗି ଗଲାରେ ରାଜାର ମୋହର, ଚିଗଲା ଖବର, ଗୁঞ্ଜି ଗଲା ଖବର। ଆରେ ସତରେ ପ୍ରିୟ ବନ୍ଧୁଗଣ, ରାଜାର ଯୋଉ ମୋହର ପଡିଥିଲା ସମାଧି ଉପରେ, ମୋହର ରକ୍ଷା କରିପାରିଲା ନାହିଁ, ପିଲାତର ସିଲ୍ ରକ୍ଷା କରିପାରିଲା ନାହିଁ, ପ୍ରହରୀ ଦଳ ରକ୍ଷା କରିପାରିଲେ ନାହିଁ, ଜଗି ପାରିଲେ ନାହିଁ। এই ପ୍ରକାର ଭୂମିକମ୍ପ ହେଲା, ଯାହା ଫଳରେ କି ପଥର କଣ ହେଇଗଲା, ଗୁଞ୍ଚିଗଲା, ପଥର ଗୁଞ୍ଚିଗଲା। ଯୀଶୁ ପୁନରୁଦ୍ଧିତ ହେଲେ, ସକାଳେ ଜନରୋଗ ହେଇଗଲା, ସେ କଣ ହେଇଛନ୍ତି, ସାଙ୍ଗେ ସାଙ୍ଗେ ଶାସ୍ତ୍ରୀ ଫାରୁସୀ ମାନେ ଆସି ପ୍ରହରୀ ଦଳ ମାନଙ୍କୁ କଣ ଯାଚିଲେ, ଟଙ୍କା ଯାଚିଲେ, ବହୁତ ଟଙ୍କା ଯାଚିଲେ। ବାବୁ ଯେତେ ଟଙ୍କା ନଉଛ ନିଅ, ମାତ୍ର ତମେ ଏତିକି କହିଦିଅ, ଆମେ ଶୋଇ ପଡିଲା ସମୟରେ ତାଙ୍କ ଶିଷ୍ୟ ମାନେ ଆସି କଣ କଲେ, ଚୋରି କରି କଣ କଲେ, ନେଇଗଲେ। ଏତିକି କହିଦିଅ ବାବୁ, ବଳକା କଥା ଆମେ ବୁଝିବୁ, ମାତ୍ର ତମେ ଏତିକି କୁହ, ଯେତେ ଟଙ୍କା ନଉଛ ନିଅ। ଟଙ୍କା ଯାଚିଲେ, ପ୍ରହରୀ ମାନଙ୍କୁ ଟଙ୍କା ଯାଚିଲେ। ସତରେ ପ୍ରିୟ ବନ୍ଧୁଗଣ, ଆଜି ଟଙ୍କା ଏମିତି କରୁଛି, ହଁ କଥା ନାହିଁ କହୁଛି, ନା କଥା ହଁ କହୁଛି। ଟଙ୍କା ଟଙ୍କା ହଁ ବିଷୟକୁ ନାହିଁ ବୋଲି କହିପାରୁଛି, ନାହିଁ ବିଷୟକୁ ହଁ ବୋଲି କହିପାରୁଛି, ଭଲ କଥାକୁ ମନ୍ଦ ବୋଲି କହୁଛି, ମନ୍ଦ କଥାକୁ ଭଲ ବୋଲି କହୁଛି। କଣ ଟଙ୍କା। ତେଣୁ ଟଙ୍କା ଉପରେ ଅଧିକ ସାବଧାନ ହୁଅ। ଆଜି ସମ୍ପାଦକ ଭାଇ ଦେଖଉଥିଲେ ଗୋଟେ ପ୍ରକାର ମଣ୍ଡଳୀ ପାଇଁ ଅପମାନ, ମଣ୍ଡଳୀ ପାଇଁ ଦୁର୍ନାମ। ଆଉ ଗୋଟେ ଚିରା ଟଙ୍କା ଆଣିକି କଣ କରିଦେଇଛନ୍ତି, ପକେଇ ଦେଇଛନ୍ତି। ଭୟ ନାହିଁ କି, ଭୟ ଆସୁନାହିଁ କି ଏମିତି କାମ କରିବା ପାଇଁ? ନହେଲେ ଦାନ ଦେବେ ନାହିଁ, ଆପଣଙ୍କୁ କେହି ତ ବାଧ୍ୟ କରୁନାହାନ୍ତି, ଦାନ ଦିଅ ଦିଅ ବୋଲି କିଏ ପ୍ରେସର କରୁନାହାନ୍ତି, ନହେଲେ ଦାନ ଦେଇ ନ ପାରନ୍ତି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ କାହିଁକି ଏମିତି କାମ କରିବେ? ଏ ଅପବିତ୍ର କାମ, ଅଭିଶାପର କାମ କାହିଁକି ଆପଣ ମାନେ କରିବେ? କରିକି ନିଜ ଉପରକୁ ଆଶୀର୍ବାଦ ପାଇବେ ନାହିଁ, ନିଜ ଉପରକୁ ଅଭିଶାପ ଆଣିବେ। ତେଣୁ ଥିଲେ ଆପଣ ମାନେ ଦେବେ, ନଥିଲେ ନାହିଁ, ନଥିଲେ ନାହିଁ ପ୍ରିୟ ବନ୍ଧୁଗଣ। କିନ୍ତୁ এই ପ୍ରକାର କାମ ଭୁଲରେ ସଦା କେବେ କରିବା ପାଇଁ ଆପଣ ମାନେ ଚେଷ୍ଟା କରନ୍ତୁ ନାହିଁ। ତେଣୁ ସେ ପୁନରୁତ୍ଥାନ ଦ୍ୱାରା ଲୋକମାନଙ୍କୁ ଧାର୍ମିକ ଗଣିତ କଲେ। ଆଜି ତାଙ୍କର ପୁନରୁତ୍ଥାନରେ ଯେଉଁମାନେ ବିଶ୍ୱାସ କରନ୍ତି, ଧନ୍ୟ ସେମାନଙ୍କର ଜୀବନ, ଯେହେତୁ ପ୍ରଭୁ ଆମ ପାଇଁ ତେବେ କଣ ହେଇଛନ୍, ପୁନରୁତ୍ଥାନ ହେଇଛ। ନମ୍ବର 7 କଥାକୁ ମୁଁ ଆପଣଙ୍କ ଆଗରେ କହିବି ପ୍ରିୟ ବନ୍ଧୁଗଣ, ଯେଉଁମାନେ ଧାର୍ମିକ ଗଣିତ ହେବେ, ମହାନ ଦଣ୍ଡ ଗୋଟେ ଅଛି, ଈଶ୍ୱରଙ୍କର କ୍ରୋଧର ଦିନ ଅଛି, ଯାହାକୁ ଦଣ୍ଡ ବୋଲି କୁହାଯାଏ, ଦଣ୍ଡାଜ୍ଞା ବୋଲି କୁହାଯାଏ। ରୋମିଓ ପୁସ୍ତକ 8 ପର୍ବର 34 ପଦକୁ ଆପଣ ମାନେ ଦେଖିବେ, ଯାହାକୁ ଦଣ୍ଡାଜ୍ଞା ବୋଲି କୁହାଯାଇ ପାରିବ। କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି, ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ସେ ମଧ୍ୟ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି। ତେଣୁ କିଏ ଦଣ୍ଡାଜ୍ଞା କରିବ? ଦଣ୍ଡ କିଏ ଦେବ? କାରଣ ପ୍ରିୟ ବନ୍ଧୁଗଣ, ସେ ତ ସେମାନଙ୍କୁ ଧାର୍ମିକ କରି ଗଣିତ କରିଛନ୍ତି, ଆଉ ସେମାନଙ୍କ ପାଇଁ ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ କଣ କରୁଛନ୍ତି? ନିବେଦନ କରୁଛନ୍ତି। କୋମାନଙ୍କ ପାଇଁ ନିବେଦନ କରୁଛନ୍ତି?
ପୁଅ ମାନଙ୍କ ପାଇଁ ଆଜି ପିତା ପରମେଶ୍ୱର ପିତାଙ୍କର ଦକ୍ଷିଣ ପାର୍ଶ୍ୱରେ ଥାଇ ନିବେଦନ କରୁଛନ୍ତି, ପ୍ରାର୍ଥନା କରୁଛନ୍ତି କୋଉମାନଙ୍କ ପାଇଁ? ବାଇବେଲ ଦେଖ, ମତେ କୁହ, ବାଇବେଲ ଦେଖିକିରି କୁହ, ବାଇବେଲ ଦେଖ। ଟିକେ ଦେଖ, କାଢ କାଢ, ସମସ୍ତେ ବାଇବେଲ କାଢ। ରୋମିଓ ପୁସ୍ତକ 8 ପର୍ବ କାଢ, 8 ପର୍ବ କାଢ, କାଢ କି? ହଁ, ଆଚ୍ଛା ଦେଖ, ମୁଁ ପଢୁଛି 33 ପଦ ଆଗ ପଢୁଛି। ଦେଖ, ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କର ବିରୁଦ୍ଧରେ, ଭଲ କରି ଶୁଣ, ଈଶ୍ୱରଙ୍କର ମନୋନୀତ ଲୋକମାନଙ୍କ ବିରୁଦ୍ଧରେ କିଏ ଅଭିଯୋଗ କରିବ? ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି କଣ କରିଛନ୍ତି? ଗଣନା କରନ୍ତି। କିଏ ଦଣ୍ଡାଜ୍ଞା ଦେବ? ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁ ଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ, ସେ ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ କଣ କରୁଛନ୍ତି? ମନୋନୀତ ଲୋକମାନଙ୍କ ପାଇଁ, ଯୋଉମାନେ ପ୍ରଭୁଙ୍କର ହେଇଛନ୍ତି, ପ୍ରିୟ ବନ୍ଧୁଗଣ, ସେମାନଙ୍କ ପାଇଁ ବାରେ ବାରେ ନିବେଦନ କରୁଛନ୍ତି। ଭାବନ୍ତୁ ନାହିଁ ପ୍ରଭୁ ସମସ୍ତଙ୍କର ପାପ ଅପରାଧକୁ କ୍ଷମା କରିବେ ନାହିଁ। ଯୋଉମାନେ କି ନିଜର ପାପକୁ ପ୍ରଭୁଙ୍କ ନିକଟରେ ସମର୍ପଣ କରୁନାହାନ୍ତି, ଯୋଉମାନେ ପାପକୁ ମାନୁନାହାନ୍ତି। ଦିନେ ମୁଁ ଗୋଟେ ମାର ପାପ କଥା କହିଲି। କଣ କହିଲି? ଦିନେ ମୁଁ ଗୋଟେ ମାର ପାପ କଥା କହିଲି। ଆଉ ମା, ତୁମେ ଗୋଟେ 300 ଟଙ୍କା ନା 30 ଟଙ୍କା ନା କଣ ଗୋଟେ କହିଲି ମୁଁ, ତମେ ଏତେ ଟଙ୍କା ତମେ ଚୋରିଛ ମା ବୋଲି କହିଲି। ସେ ଟିକେ ବଡ ମାଟା, ବଡ ମା ବୋଲେ କଣ, ବୟସ୍କ ଲୋକ, ତାପରେ ଟିକେ ବୁଦ୍ଧିମାନ ଲୋକ, ଟିକେ ରାଜନୀତି ଲୋକ। ସେ କହିଲେ ନାଇଁ ତ ବାବୁ, ମୋ ସାମ୍ନାରେ କହିଲା ନାଇଁ ବାବୁ, ମୁଁ କେବେ ତ ଏମିତି କରିନାହିଁ। ମନେ ପକାଅ ମା, ତମେ ଗୋଟେ 300 ଟଙ୍କା ତମେ ଚୋରି କରିଛ। ସେ ରାଜି ହେଲା ନାହିଁ, ସେ ମାନିଲା ନାହିଁ। ଆଚ୍ଛା ନାହିଁ, ତାହେଲେ ମୁଁ ତାକୁ କହିଲି, ଶୁଣ ମା, ମତେ ସାଙ୍ଗେ ସାଙ୍ଗେ ଜାଣିବା ପାଇଁ ପ୍ରଭୁ ଦେଲେ। ତୁମ ବାପା ଘରକୁ ଆସିଲେ ତାଙ୍କର ସାର୍ଟ ଖୋଲିଲେ, ତାଙ୍କ କାନ୍ଥରେ ଝୁଲିଲେ, କାନ୍ଥର ପକେଟରେ ତାଙ୍କର 300 ଟଙ୍କା ଥିଲା। ସେଇ ସମୟରେ ତମେ ଘରେ ପଶିଲ, 300 ଟଙ୍କା ବାହାର କର, ହାତ ଯୋଡ଼ିଲା। ହଁ ବାବୁ, ସତ କଥା ବାବୁ, ସତ କଥା। କାହିଁକି ପ୍ରିୟ ବନ୍ଧୁଗଣ, ଅନେକ ନିଜର ପାପକୁ ମାନୁନାହାନ୍ତି। ଏଇଟା ମୋର ଭୁଲ ହେଲା ବୋଲି କହୁନାହାନ୍ତି, ସ୍ୱୀକାର କରୁନାହାନ୍ତି। କିନ୍ତୁ ମନେ ରଖ, ଯେ ଆପଣର ପାପ ସ୍ୱୀକାର କରିବ ନାହିଁ, ପ୍ରଭୁ କେମିତି ତାର ପାପକୁ କ୍ଷମା କରିବେ? ମାଥ୍ୟୁ ଲିଖିତ ସୁସମାଚାର 1 ଅଧ୍ୟାୟ 21 ପଦକୁ ଯଦି ଆପଣମାନେ ଦେଖିବେ, ପଢନ୍ତୁ। ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। କାହାର ପାପ କ୍ଷମା କରିବେ? ଆପଣାର ନାହିଁ, ଆପଣା ଲୋକମାନଙ୍କର ପାପ। ଯୀଶୁ ଯଦି ଜନ୍ମ ନେଲେ କାହାର ପାପ କ୍ଷମା କରିବା ପାଇଁ? ଆପଣାର ଲୋକମାନଙ୍କର ପାପ। ଯଦି ସମସ୍ତଙ୍କର ପାପ ଯଦି କ୍ଷମା ହେଇଗଲା ତ ସମସ୍ତେ ସ୍ୱର୍ଗ ଚାଲିଯିବ, ନରକ କାହିଁକି? କାହିଁକି? ସେମାନେ ପ୍ରଭୁଙ୍କର ଲୋକ ହେବା ପାଇଁ ଚାହୁଁନାହାନ୍ତି, ମନୋନୀତ ହେବା ପାଇଁ ଚାହୁଁନାହାନ୍ତି, ଧାର୍ମିକ ନାମରେ ଗଣିତ ହେବା ପାଇଁ ସେମାନେ କଣ କରୁନାହାନ୍ତି? ଇଚ୍ଛା କରୁନାହାନ୍ତି। ତେଣୁ ମନେ ରଖନ୍ତୁ ପ୍ରିୟ ବନ୍ଧୁଗଣ, ସପ୍ତମ ବିଷୟକୁ ଆମେ ଶୁଣିଛୁ, ଦଣ୍ଡରୁ, ଯୋଉ ମହାନ କ୍ରୋଧରୁ ପ୍ରଭୁ ଆପଣା ଲୋକମାନଙ୍କୁ ରକ୍ଷା କରିବା ପାଇଁ ପିତାଙ୍କ ନିକଟରେ ନିବେଦନ ପ୍ରାର୍ଥନା ସେ କଣ କରୁଛନ୍ତି? ନମ୍ବର 8ମ କଥାକୁ ମୁଁ ଆପଣମାନଙ୍କୁ କହିବି ଯେ ଜୀବନରେ ଏକ ଅଧିକାର। କେଉଁ ପ୍ରକାର ଅଧିକାର ପ୍ରଭୁ ସେମାନଙ୍କୁ ଦେବା ପାଇଁ ଚାହୁଁଛନ୍ତି? ତିତୋସ ପୁସ୍ତକ 3 ଅଧ୍ୟାୟ 7 ପଦ ପଢନ୍ତୁ। ତିତୋସ 3 ଅଧ୍ୟାୟର 7 ପଦ। ଯେପରି ଆମ୍ଭେମାନେ ତାହାଙ୍କ ଅନୁଗ୍ରହରେ ଧାର୍ମିକ ଗଣିତ ହୋଇ ଭରସା ଅନୁସାରେ ଅନନ୍ତ ଜୀବନର ଅଧିକାରୀ ହେବୁ। ଅନନ୍ତ ଜୀବନର କଣ ହେବା? ଅଧିକାର। ପ୍ରଭୁ ସେମାନଙ୍କୁ ଧାର୍ମିକ ଗଣିତ କରିବେ, ତାପରେ ଅନନ୍ତ ଜୀବନର ଅଧିକାର ସେମାନେ କଣ କରିପାରିବେ? ପାଇପାରିବେ। କାରଣ ସତରେ ଆମ ଜୀବନରେ ପ୍ରଭୁ ଏହି ଆଶୀର୍ବାଦ ଦିଅନ୍ତୁ, ଆମକୁ ଜ୍ଞାନ ବୁଦ୍ଧିରେ ପୂର୍ଣ୍ଣ କରନ୍ତୁ, ଧାର୍ମିକ ନାମରେ ଆମକୁ ନାମିତ କରନ୍ତୁ ଏବଂ ଆମଙ୍କର ସକଳ ପାପ ପାଇଁ
आमे प्रभु निकट में समर्पण करवा शेष कथाटी नंबर 9 कथाटी मैं आपमान को कहबी प्रिय बंधुगण शेष कथाटी होची जे प्रभु उन्नत करिबे कौन करबे उन्नत बोले कौन उन्नत से ठीक है उन्नत प्रभु तार जीवन अवस्था को आस्ते आस्ते कौन करिबे ऊपर उठेबे केमिति प्रकार लोकमान को प्रभु उन्नत करिबे ताहा टिके आपण माने ईश्वर कर वाक्य सुनंतु प्रिय बंधुगण लूक लिखित सुसमाचार 18 अध्याय 14 पद को पढ़ंतु प्रभु की प्रकार अवस्था लोकमान को उन्नत ଲୋକମାନଙ୍କୁ କହୁଅଛି ସେ ଲୋକ ନୁହେଁ ବରଂ ଏହି ଲୋକ ଧାର୍ମିକ ଗଣିତ ହୋଇ ଆପଣା ଗୃହକୁ ଚାଲିଗଲା କାରଣ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ ତାହାକୁ ନତ କରାଯିବ କିନ୍ତୁ ଯେ ଆପଣାକୁ ନତ କରେ ତାହାକୁ ଉନ୍ନତ କରାଯିବ। हालेलुया केमती लोकमान को प्रभु उन्नत करिवे केमती लोकमान को जे निज को कोन करिवो नत करिवो ए दुई जण भितर बाबू प्रिय बंधुगण जे निज को कोन करिवो नत करिवो नत बोले कौन सान कौन हो सान सतरे जमाने निज को सान मन करंती प्रभु आपे आपे कौन करिवे समान को उन्नत करिवे प्रभु करिवे आपण नाही के करिवे प्रभु करिवे प्रभु समान को उन्नत करिवे एवं प्रभु सेमान को जीवन रे एई आशीर्वाद देबे केमिति आशीर्वाद जे कि प्रभुकर सेवक माने प्रभुकर अनुगमन करती एवं प्रिय बंधुगण जो माने तांकर सेवक माने तांकर अनुगमन करती तांको पछरे जानती सेही प्रकार लोकमान को प्रभु कौन प्रतिज्ञा देइछंती सुनंतो तांकर प्रकृत सेवक मानकु सेविका मानकु तांकर दास मानकु दासी मानकु जो लिखित सुसमाचार 12 अध्याय 26 पद को आपण लक्ष्य करंतो सेठे सेवक सेविका मान विषय लेखा अछि कोन प्रभु कहिसंती केही जेबे मोहर सेवक तेबे से मोहर अनुगमन करू आउ मो जेउठारी थाए मोहर सेवक मध्य सेही ठारी रहइबो केही जेबे मोहर सेवा करे तेबे पिता ताहाकु सम्मान देबे। हालेलुया काहे के महल्ले कहले ठीके करताल देबो के सुनतो मोर सेवक माने मोहर सेवा करिवे मु जोठारे रहिबी से माने मध्य कोठे रहिबे सेठे रहिबे एवं से माने मोर अनुगमन करूथिबारु मोर सेवा करूथिबारु मोर पिता परमेश्वर से मान को कौन देबे सम्मान देबे के सम्मान देबे ईश्वर सम्मान देबे स्वर्गदूत माने सम्मान देबे तमे जगतर सम्मान को काई अपेक्षा करिछ जगतर आसन को काई बेसी लालसित हो कौन पाई हबो ये अल्प समय पाई जगत रे कौन पाई हबो तेनु प्रिय बंधुगण मोहर सेवक माने मोहर अनुगमन करंती मु जोठारे रहिबी से मध्य सेठा रहिबे प्रभु कोठे रहिबे स्वर्ग रे तांको सेवक माने कोठे रहिबे स्वर्ग रे रहिबे एवं के समान को सम्मान दबो के समान को गौरव दबो किए सेमान को सम्मान देबो निजे परमेश्वर सेमान को कौन करेबे सम्मान देबे अछि तो सेंती बोली परमेश्वर ईश्वर सम्मान देबे बोली अछि तो अछि ना ना मन रो गाड़ी कहि दउछि हां के सम्मान देबे ईश्वर पिता परमेश्वर सेमान को सम्मान देबे तेरे ईश्वर देवा सम्मान को अपेक्षा करंतु ईश्वर देवा सम्मान पाई मनोयोगी भंतु सेति पाई निज जीवन को सजावंतु धार्मिक गणित हवा पाई कौन हंतु प्रस्तुत हंतु प्रभु आम समस्त को आशीर्वाद करंतु समस्त टिके निज चक्षु बंद करिबा अल्प समय गोटे मिनिट पाई निज चक्षु को आमे बंद करिबा प्रभु को ठारे निज को आमे समर्पण करिबा अल्प समय प्रभु को ठारे अपना को आमे समर्पण करिबा
এই মায়া সংসারে হেলি মো জনম হেলে মন্দম করম প্রভু হে হেলে মন্দম করম হেরই বিপদ দুঃখ অবসাদ নাসিবার জীবন প্রভু হে নাসিবার জীবন যাব করুছি সরি তোমার সরি পায় নাই দেখি সয়তান ছড়ায় জীবন ক্রোধে হই তাই প্রভু মতে আমার তুমি সপিন অবিশ্বাস জীবন প্রভু হে জীবন মায়া সংসারে হেলে মো জনম হেলে মন্দম